ଭଲ ପାଇବାର ପଥରେ ତୁମେ ଚାଲିପାରିବ କି? ମନକୁ ନକରି କ୍ଷଣେ ପ୍ରେମ ବିରହ ଭଉଁରୀରେ ରଖିପାରିବ କି ଧୈର୍ଯ୍ୟ? ପାରିବ କି ଚେତାଇ ଦେଖାଇ ଏଇ ଦୁନିଆକୁ ମର୍ଯ୍ୟାଦାର ପ୍ରେମ ଯେ ସୀମାହୀନ? ଭଲ ପାଇବାର ମହତ ଚରିତ୍ରର ବାସ୍ନା ପାରିବ କି ତୁମେ ମହକାଇ ଅନ୍ୟର ମଙ୍ଗଳ ହିତେ ତ୍ୟାଗର କରି ବିସର୍ଜନ? ପ୍ରେମ ଯେ ସୀମାହୀନ। ଚାଲିପାରିବ କି ଡହ ଡହ ଅଗ୍ନିର ପଥେ? ପିଇପାରିବ କି ଆଖିର ଲୁହକୁ ଓଠେ? ଦେଇପାରିବ କି ପ୍ରେମକୁ ସମ୍ମାନ? ପ୍ରେମ ଯେ ସୀମାହୀନ। ଭଲ ପାଇବାରେ ଅନେକ କଷଣ। କୁହ ତୁମେ କାହାକୁ ଚାହଁ? କଣ୍ଟା ଚାହଁ ନା ଫୁଲ ଚାହଁ? ଲୁହ ଚାହଁ ନା ଲହୁ ଚାହଁ? ବାଟ ଚାହଁ ନା ପାଦ ଚାହଁ? ବନ୍ଧନ ଚାହଁ ନା ବର୍ଜନ? ପ୍ରେମ ଯେ ସୀମାହୀନ।